ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇ ଲକଡାଉନ୍ ଚାଲିଥିଲା ବେଳେ, ଯେଉଁ ଲକଡାଉନ୍କୁ ନେଇକି ବର୍ତ୍ତମାନ ଜୋରସୋରରେ ବର୍ତ୍ତମାନ ଯେଉଁ ଚେକିଂ ମଧ୍ୟ ଚାଲିଛି, ଆରି ଭିତରେ ଜଣେ ସ୍ୱାମୀ ତାଙ୍କର ମାନେ ଭାଙ୍ଗିଛନ୍ତି ନିୟମ, ହଙ୍ଗାମା କରିଛନ୍ତି ସ୍ତ୍ରୀ, କରୋନା ନିୟମକୁ ଉଲ୍ଲଂଘନ କରି ସ୍ୱାମୀର ସ୍କୁଟି ଭାଙ୍ଗି ଦେଇଛନ୍ତି ଯେତେବେଳେ ଚେକିଂ କରୁଥିବା ସମୟରେ ପୋଲିସବାଲା, ସେତେବେଳେ ରାଗରେ ଜର୍ଜର ହୋଇଯାଇଛନ୍ତି ସ୍ତ୍ରୀ। ସିଏ ତାଙ୍କୁ ଚପଲରେ ଆକ୍ରମଣ କରିବା ସହିତ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଘଟଣାଟି ଥିଲା ଏହିପରି ଯେ ମହିଳାଙ୍କ ସ୍ୱାମୀ କରୋନା କଟକଣା ଉଲ୍ଲଂଘନ କରି ସ୍କୁଟିରେ ବାହାରେ ବୁଲୁଥିଲେ, ଆଉ ତାଙ୍କୁ ଦେଖି ଅଟକାଇଥିଲା ପୋଲିସ, ଆଉ ଏହାରି ମଧ୍ୟରେ ସ୍କୁଟିର ଲାଇଟ୍ ଭାଙ୍ଗି ଯାଇଥିଲା। ସ୍ୱାମୀ ଘରେ ପହଞ୍ଚିବା ପରେ ମହିଳା ସବୁ କଥା ଜାଣିବାକୁ ପାଇଥିଲେ। ସ୍ୱାମୀର ସ୍କୁଟି ଭାଙ୍ଗି ଯାଇଥିବା ଦେଖି ହିତାହିତ ଜ୍ଞାନ ଭୁଲି ଯାଇଥିଲେ ମହିଳା ବା ସ୍ତ୍ରୀ। ସଙ୍ଗେ ସଙ୍ଗେ ଚପଲ ଧରି SDMଙ୍କ କାର୍ଯ୍ୟାଳୟକୁ ପଶିଯାଇଥିଲେ ଏବଂ ହଙ୍ଗାମା କରିଥିଲେ। ହାତରେ ଚପଲ ଧରି ମହିଳା ଜଣକ SDMଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ମଝିରେ ଜଣେ ପୋଲିସ ଅଧିକାରୀ ଆସିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ SDM, ଆଉ ସମ୍ମାନ ବଞ୍ଚାଇବାକୁ ଯାଇ ଘଟଣାସ୍ଥଳରେ ଛାଡ଼ି ଚାଲିଗଲେ। ସେପଟେ ପୋଲିସର ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀଙ୍କୁ ଅଟକାଇବା ବେଳେ ସେ SDMଙ୍କ ଉପରେ ସ୍କୁଟି ଚଢ଼ାଇବାକୁ ଉଦ୍ୟମ କରୁଥିଲେ, ଆଉ ତାଙ୍କୁ ଧରିବା ପାଇଁ ଗୁଡ଼େଇଲା ବେଳେ ସ୍କୁଟିର କାଚ ଭାଙ୍ଗିଗଲା। ନିୟମ ଉଲ୍ଲଂଘନ କରୁଥିବାରୁ ଚାଲାଣ କାଟି ଯୁବକକୁ ଛାଡ଼ି ଦେଇଥିଲେ। କରୋନା ସଂକ୍ରମଣ ଭିତରେ କରୋନା ଯୋଦ୍ଧାମାନେ ଲୋକଙ୍କୁ ସଚେତନ କରିବାକୁ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ଖରା ଶୀତା ଓ ବର୍ଷା ଛକରେ ଜଗି ରହୁଛନ୍ତି ଏମାନେ। ଏପରି ସ୍ଥଳରେ ତାଙ୍କ ପ୍ରତି ଏହି ବ୍ୟବହାର କେତେଦୂର ଯୁକ୍ତିଯୁକ୍ତ ବୋଲି ଯାହା ଭିଡ଼ିଓରେ କୁହାଯାଇଛି, ଦେଖନ୍ତୁ ଆପଣମାନେ ବି ଏଠି ଡିସାଇଡ୍ କରନ୍ତୁ। ମହିଳା ଜଣକ ଏଠି ଯେଉଁ ଚପଲ ଉଠାଇଛନ୍ତି SDMଙ୍କ ଉପରକୁ, ତ କେତେ ଦୂର ଠିକ୍ କି ଭୁଲ ସେଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଯେଉଁ କରୋନା ଉଲ୍ଲଂଘନ, ଯେଉଁ ବର୍ତ୍ତମାନ କରୋନାର ଲହର ଯେଉଁ ଏତେ ଜୋରରେ ମାନେ ବ୍ୟାପିବାରେ ଲାଗିଛି, ତ ଆକୁ କଣ୍ଟ୍ରୋଲ କରିବା ପାଇଁ ଦିନରାତି 24 ଘଣ୍ଟା ପୋଲିସମାନେ ମଧ୍ୟ ତାଙ୍କ ଜୀବନକୁ ବାଜି ଲଗେଇକି ବାହାରେ ଜଗୁଛନ୍ତି ଲୋକଙ୍କୁ। ସେମାନଙ୍କୁ ମେ ବି କରୋନା ହେଇପାରେ, କାରଣ ସେମାନେ କରୋନା ଯୋଦ୍ଧା ହୋଇ ଆମକୁ ରକ୍ଷା କରୁଛନ୍ତି। ତ ଆରି ଭିତରେ ନିୟମ ବିନା ନିୟମ ଉଲ୍ଲଂଘନ କରିନାହାନ୍ତି ବୋଲି ତ ପୋଲିସ ତାଙ୍କୁ ଧରିନାହାନ୍ତି, ନିୟମ ଉଲ୍ଲଂଘନ କରିଛନ୍ତି, ବିନା କାର୍ଯ୍ୟରେ ସେ ବାହାରକୁ ଆସିଛନ୍ତି, ଏମିତି କିଛି ଘଟଣା ଘଟାଇଛନ୍ତି। ଏମର୍ଜେନ୍ସି ଥାଆନ୍ତା ଠିକ୍ ଅଛି, ଚଳିବ, କିନ୍ତୁ ବିନା କାରଣରେ ନାଇଁ, ଟାଇମ୍ ପାସ୍ ହେଉନି, ଭଲ ଲାଗୁନି, ଟିକେ ଯାଇକି କ'ଣ ବାହାନା ବନେଇକି ବୁଲି ଆସିବି, ତ ସେଇଟା ତ କେବେ ବି ଠିକ୍ ନୁହଁ ନା। ତ ଏମିତି କାର୍ଯ୍ୟ କରିବାରୁ ପୋଲିସ ଯେହେତୁ ଧରିଲା ବେଳେ ସେ ଜୋରସୋରରେ ପଳାଇ ଯାଉଥିଲେ, ସେଥିପାଇଁ ପୋଲିସ ଜବରଦସ୍ତ ଧରିଲା ସମୟରେ ସ୍କୁଟି କାଚ ଭାଙ୍ଗି ଯାଇଥିଲା, ଯାହାଫଳରେ ସ୍ତ୍ରୀ ରାଗି ଯାଇଥିଲା ଆଉ ଏମିତି ଜର୍ଜରିତ କାମ କରିଥିଲେ, ରାଗର ଚରମ ସୀମାରେ ପହଞ୍ଚି ଯାଇଥିଲେ। ଗୋଟେ ସରକାରୀ ଅଫିସଙ୍କ ଉପରକୁ ନିଶ୍ଚିତ ଭାବରେ ସେ ମାନେ ଚପଲ ଉଠାଇଥିଲେ। ତ ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଘଟଣାଟି ଘଟିଥିଲା ହିଁ ମଧ୍ୟପ୍ରଦେଶର ଅଶୋକନଗର ଚନ୍ଦେରୀ ଅଞ୍ଚଳରେ ଘଟଣାଟି ଘଟିଛି। ସ୍ୱାମୀ କରୋନା କଟକଣା ଉଲ୍ଲଂଘନ କରିଛନ୍ତି, ବାହାରେ ବୁଲିଛନ୍ତି, ତାପରେ ସ୍ତ୍ରୀ କରିଛନ୍ତି ଉନ୍ମତ୍ତ କାଣ୍ଡ, ଚପଲରେ ମାରିଛନ୍ତି ନିଶ୍ଚିତ ଭାବରେ। ତ ଏହିସବୁ ବିଷୟରେ ଆପଣ ଯାହା ବି କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।